ନମସ୍କାର। ତାଙ୍କର ପ୍ରତିଭା ଥିଲା, ସେଥିପାଇଁ ପ୍ରଥମ ଓଡ଼ିଆ ମହିଳା ଭାବରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏତିକିରେ କ'ଣ ସୀମିତ? ଆଦୌ ନୁହେଁ। କେନ୍ଦ୍ର ସାହିତ୍ୟ ଅକାଦେମି, ଓଡ଼ିଶା ସାହିତ୍ୟ ଏକାଡେମୀ ତଥା ପଦ୍ମଶ୍ରୀ, ପଦ୍ମଭୂଷଣ ଆଦି ଉପାଧିପ୍ରାପ୍ତ ଲେଖିକା ହେଉଛନ୍ତି ଡକ୍ଟର ପ୍ରତିଭା ରାୟ। ଆଜି ତାଙ୍କର ଗୋଟେ ଗଳ୍ପ ମା ପଢ଼ିବା। ପିଲାଟି ସ୍କୁଲରୁ ଫେରି ମାକୁ କହିଲା, ମା ମା, ରାସ୍ତାରେ ଗୋଟାଏ ରୋଗଣା ପିଲା ପଛରେ ଭିକାରୁଣୀଟିଏ ଦୌଡ଼ୁଥିଲା। ଅଚାନକ ଟ୍ରକ୍ ଆସିଗଲା। ସ୍ତ୍ରୀଟା ଚିତ୍କାର କଲା। ପିଲାଟା ବଞ୍ଚିଗଲା। ଭିକାରୁଣୀ ଉପରେ ଟ୍ରକ୍ ମାଡ଼ିଗଲା, ସେ ମରିଗଲା। ମା ଉତ୍ତର ଦେଲା, ଏମିତି କେତେ କେତେ ପିଲା ରାସ୍ତାରେ ଦୌଡ଼ି ବଞ୍ଚୁଛନ୍ତି, କେତେ କେତେ ଭିକାରୀ ଭିକାରୁଣୀ ଟ୍ରକ୍ ତଳେ ପ୍ରତିଦିନ ମରୁଛନ୍ତି। ତୁ ଚିନ୍ତା କରନା। ସ୍କୁଲ ବସ୍ରୁ ଓହ୍ଲାଇ ସାବଧାନ ହୋଇ ରାସ୍ତା ପାରି ହୋଇ ସ୍କୁଲକୁ ଯା। ଆଉ ଦିନେ ପିଲାଟି ସ୍କୁଲରୁ ଫେରି ମାକୁ କହିଲା, ମା ମା, ଭିକାରୁଣୀଟା ମରି ମଧ୍ୟ ସେ ପିଲାଟାର ପିଛା ଛାଡ଼ୁନି। ଲୋକେ କହୁଛନ୍ତି ଭୂତ ହୋଇ ସେ ପିଲାଟାର ପଛେ ପଛେ ଧାଉଁଛି। ପିଲାଟା ଯେଉଁଠି ବସୁଛି, ଶୋଉଛି, ଖାଉଛି, ତା ଚାରି କତିରେ ଛାଇ ହୋଇ ଘୁରୁଛି। ପିଲାଟା ଖରାରେ ଶୋଇଥିଲା। ଲୋକେ କହୁଛନ୍ତି ଭିକାରୁଣୀ ଭୂତର ଛାଇ ପିଲାଟା ଉପରେ ପଡ଼ିଥିଲା। ଭୂତଟା ପିଲାର ପିଛା ଛାଡ଼ୁନି। ତାକୁ ଡର ମାଡ଼ୁଥିବ ତ ମା? ମାଟି ଆଖି ଛଳ ଛଳ କଲା। ପୁଅକୁ କୋଳକୁ ଆଣି କହିଲା, ତୁ ଚିନ୍ତା କରନି ବାପ, ପିଲାଟାର କିଛି ଅନିଷ୍ଟ ହେବନି। ଭିକାରୁଣୀଟା ପିଲାର ମା ଥିଲା। ପୁଅ ମା ଜାବୁଡ଼ି ଧରିଲା। ଧନ୍ୟବାଦ।